ଆଜିର ମୋର ଯେଉଁ କବିତାଟି ରହିଛି ତାର ଶୀର୍ଷକ ହେଉଛି ଶିଳାର ରଥ। ଏହି ଶିଳାର ରଥ କବିତାଟି ମୁଁ ମୋର କୋଣାର୍କ ଦର୍ଶନକୁ ନେଇ ଲେଖିଥିଲି। କୋଣାର୍କ ମନ୍ଦିର ସହିତ ଆପଣମାନେ ସମସ୍ତେ ଭଲ ଭାବରେ ପରିଚିତ ଥିବେ। ବିଶ୍ୱ ପ୍ରସିଦ୍ଧ ବ୍ଲାକ୍ ପାଗୋଡା ନାମରେ ମଧ୍ୟ ତାହା ନାମିତ। କୋଣାର୍କ ମନ୍ଦିର ଯାହାକି ଆମର ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରାକୁ ମଣ୍ଡନ କରୁଛି। ସେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ଦେବତାଙ୍କ ମନ୍ଦିର, ଯାହାର ଇତିହାସ ମଧ୍ୟ ଅନନ୍ୟ। ଧର୍ମପଦ ସେଇ ଛୋଟ ପିଲାଟି ଯିଏ ମାତ୍ର ଛୋଟ ବୟସରୁ ହିଁ ନିଜର ଜାତି କୁଳ ପାଇଁ, ନିଜ ପିତା ପାଇଁ, ନିଜ 1200 ନିଜ ବଢେଇ କାରିଗର କୁଳ ପାଇଁ ନିଜର ଜୀବନକୁ ତ୍ୟାଗ କରିଦେଲା ଏବଂ ଚିରକାଳ ପାଇଁ ନିଜର ନାମ ଯଶର ଛାପ ଇତିହାସରେ ଛାଡିଗଲା। ସେଇ ଛୋଟିଆ ପିଲା ଧର୍ମପଦ ସେଇ କୋଣାର୍କ ମନ୍ଦିରରେ ରହିଛି 1200 ବଢେଇଙ୍କ 12 ବର୍ଷର ତପସ୍ୟା ତ୍ୟାଗ। 12 ବର୍ଷ ଧରି କିଭଳି ଭାବରେ 1200 ବଢେଇ ମାନେ ନିଜର ପିଲା ସନ୍ତାନ ପରିବାର ସ୍ତ୍ରୀ ମା ବାପାଙ୍କୁ ଛାଡି ସେଇ କୋଣାର୍କ ମନ୍ଦିର, ସେଇ ସୂର୍ଯ୍ୟଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ଲାଙ୍ଗୁଳା ନରସିଂହ ଦେବ ଯିଏକି ସେଇ ସମୟର ରାଜା, ସେ ସେଇ ମନ୍ଦିରଟିକୁ ନିର୍ମାଣ କରେଇଥିଲେ। ଏହି କଥା ସହିତ ଆମେ ସମସ୍ତେ ଭଲ ଭାବରେ ପରିଚିତ ଅଛୁ। ତ କୋଣାର୍କ ମନ୍ଦିରକୁ ଯେତେବେଳେ ଆପଣ ଦୂରରୁ ଦେଖିବେ, ଆପଣଙ୍କୁ ଲାଗିବ ଯେ ଠିକ ଗୋଟେ ରଥଟେ ଠିଆ ହେଇଛି ଏବଂ ସେଇ ରଥଟା ଶିଳାରେ ନିର୍ମାଣ କରାଯାଇଛି। ପୁରା ଠିକ ରଥ ଆକୃତିରେ ମନ୍ଦିରଟି ଗଠନ କରାଯାଇଛି ଏବଂ ସେଇ ଶିଳାର ରଥକୁ ନେଇ ମୋର ଅନୁଭୂତି, ମୋର ଅଭିଜ୍ଞତା ଏବଂ ମୋର ମନର କଥାକୁ ମୁଁ ଏଇ କବିତା ମାଧ୍ୟମରେ ପରିପ୍ରକାଶ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ନିଜର ଭଲ ପାଇବା ଏଇ କବିତାଟିକୁ ଦେବେ। କବିତାଟିର ନାଁ ମୁଁ ଦେଲି ଶିଳାର ରଥ, କାହିଁକି ନା ଶିଳା ଆକୃତିରେ ଧାରଣ କରିଛି, ଶିଳାରେ ନିର୍ମିତ ହେଇଛି ସେଇ ରଥ, ତେଣୁକରି ତାର ନାଁ ଦେଲି ମୁଁ ଶିଳାର ରଥ। ତ କବିତାଟି ହେଉଛି, ମହି ବକ୍ଷେ ମୁହିଁ ଦେଖିଲି ଯେବେରେ ଶିଳାରେ ତିଆରି ରଥ, କହୁଛି ଯେମିତି ମୋ ମୁଖକୁ ଚାହିଁ ଛାଡ଼ ମୁଁ ଚଲା ପଥ, ନୟନ ଯୁଗଳ ହୋଇଲା ସ୍ତମ୍ଭିତ ଦେଖି ସେହି କାରୁ କଳା, ନିହଣ ମୁନରେ ପଥର ଦେହରେ ଅଙ୍କିତ କି ସୁନ୍ଦର କଳା, 1200 ବଢାଇ 12 ବର୍ଷ ଧରି କରିଛନ୍ତି ଏଠି ତପ, ସେହି ତପ ଫଳ ସ୍ୱରୂପ ହେଉଛି ବିମଣ୍ଡିତ ଏହି ରଥ, ବର୍ଷ ବର୍ଷ ଧରି ଗାଉଛି କୋଣାର୍କ ଧର୍ମ ପଦ ପୁଣ୍ୟ ତ୍ୟାଗ, ଜାତି କୂଳ ପାଇଁ ପିତା ମୁଖ ଚାହିଁ କରିଲା ଜୀବନ ତ୍ୟାଗ, ଶିଳାର ଏ ରଥ ଦେଖି ମୋର ନେତ୍ର ହୋଇଗଲା ସ୍ତମ୍ଭୀଭୂତ, ଲାଗୁଛି ଯେମିତି ରଥାରୂଢ ହୋଇ ବାହାରିବେ ଦିବାକର, ଚିରକାଳ ଧରି ଛିଡ଼ା ହୋଇ ଏଠି ବଖାଣୁଛି ଏହି ରଥ, ଉତ୍କଳ ମାଟିର ଗୌରବ ଗାରିମା ପରିଚୟ ତାର ଯଶ। ଏଇ ହେଉଛି ମୋର ସେଇ ଛୋଟିଆ କବିତା, ଯାହାର ନାଁ ମୁଁ ଦେଇଛି ଶିଳାର ରଥ। ଆଶା କରୁଛି ଆପଣ ସମସ୍ତେ ଏହି କବିତାଟିକୁ ନିଜର ଭଲ ପାଇବା ଦେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ କବିତାଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆପଣଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଆଶା କରିବି। ଏତିକିରେ ରହୁଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।